କେତେ ଖୁସି ଅଛନ୍ତି? କେତେ ବହୁତ ଖୁସି ଅଛି ମୁଁ, ବହୁତ ଖୁସି। ଏମିତି ଖୁସି ମୁଁ କେବେ ପାଇବି ବୋଲି ମଧ୍ୟ ଆଶା କରିନଥିଲି ମୋ ଜୀବନରେ। ଆଉ ମୋ ପିଲାକୁ ଖୋଜି ହେଉ କେମିତି ହେଉ, ଯେ ମୋ ପିଲା ମିଳିଲା, ସମସ୍ତଙ୍କର ଉଦ୍ୟମ ଚେଷ୍ଟା ଥିଲା। ସାରା ପୋଲିସବାସୀ, ସାରା ଯେଉଁ କହନ୍ତି ସରପଞ୍ଚ ଭାଇ, ସମିତି ସଭ୍ୟ ଭାଇ, ଜିଲ୍ଲା ପରିଷଦ ଭାଇ, ଏମିତି ୱାର୍ଡ଼ ମେମ୍ବରଠୁ, ଗାଁବାସୀଠୁ ମଧ୍ୟ, ନ୍ୟୁଜ୍ ଭାଇମାନେ ମଧ୍ୟ, ଆଉ ବିଧାୟକ ଭାଇ, ଆଉ ଏସ୍ପି ଭାଇ, ଏସ୍ପି ଯାଇଥିଲେ ଆମ ଘରକୁ, ଆଉ ନବୀନ ବାବୁ ବି ସମସ୍ତେ ସାହାଯ୍ୟ କରିଛନ୍ତି। ଏମିତି ବି କେହି ଚେଷ୍ଟା ନ କରିକି ନାହିଁ, ଆଉ ସମସ୍ତଙ୍କର ଉଦ୍ୟମ ଚେଷ୍ଟା ଯୋଗୁଁ ମୋ ପିଲାକୁ ମୁଁ ପାଇଲି। ଆଉ ମୁଁ ପୃଥିବୀ ଠାରୁ ବଡ଼ ଖୁସି ଆଜି ମୁଁ ପାଇଗଲି। ଆଉ କ'ଣ ଆପଣ ଛୁଆକୁ ଦେଖିଲେଣି? ଛୁଆ ସହିତ ଆଲୋଚନା କରିଛି, କଥା ବି ହେଇଛି। କ'ଣ କହିଲା ତାକୁ, କେମିତି କ'ଣ ନେଇଥିଲେ ବୋଲି ସେ କ'ଣ କହୁଛି? ତାକୁ କେମିତି ଗାଡ଼ିରେ ମୋତେ, ମୁଁ ଟିଉସନ୍ ଆସିଲା ବେଳକୁ ସାଇଡ଼୍ ଛାଡ଼ିଲେନି, ଯେତେବେଳେ ପାଖକୁ ଆସିଲି ମୋ ପାଟି ଚିଟୁକୁ ମୋତେ ଗାଡ଼ିରେ ଆଗପଟେ ବସେଇକି ନେଇଗଲା ସେ କହୁଛି। ଆଉ ଗାଡ଼ିଟା ଯେଉଁ ଆମ ସେ ସାହିରେ ମିଲ୍ ଅଛି, ସେ ମିଲ୍ଠୁ ଏମିତି ବୁଲେଇକି ଆଣିଲା, ଆଣିକି କ'ଣ ରାତିରେ କେଉଁ ଗୋଦାମ ଘରେ ରଖିଲା କ'ଣ କେଉଁଠି, ସେ ଗାଡ଼ି ବୁଲେଇଲା ବେଳକୁ କ'ଣ ଜଣେ କହିଲା ଓଡ଼ଗା ନେଇଛ, ତା'ପରେ ରାତିରେ ସେ ମୁହଁ ତ ବାନ୍ଧି ଦେଇଥିଲା, କହିଲା କେଉଁ ଗୋଦାମ ଘର, ମୁଁ କହିପାରିବିନି, ଗୋଟେ ଗୋଦାମ ଘରେ ତାକୁ ରଖିଥିଲେ, ଗୋଦାମ ଘରେ ରଖିଲେ, ତା'ପରେ କ'ଣ ରାତି ରାତିକି କ'ଣ, ତା'ପରେ ଆଣିକି ସେ ଘରେ, ଯେଉଁ ଘରୁ ଏବେ ଆମେ ଉଦ୍ଧାର କଲୁ ସେ ଘରେ ତାକୁ ରଖିଥିଲେ। ଚାରିଦିନ ହେଲା ସେ କେଉଁଠି ଥିଲା ବୋଲି କହୁଛି, ଏବଂ ଇଏ ତାକୁ କ'ଣ କେମିତି ବ୍ୟବହାର କରୁଥିଲେ, ତାକୁ କେମିତି ରଖିଥିଲେ, ହାତ କରିଛନ୍ତି ନା ନାଇଁ, ବାଡ଼ାବାଡ଼ି ଏମିତି କିଛି କରିନାହାନ୍ତି, କି ତା ଦେହରେ କିଛି ସ୍ପଟ କି ଚିହ୍ନ କିଛି ନାହିଁ, ମୁଁ ଏବେ ଦେଖିଲି ମୋ ପିଲାକୁ, ଆଉ ନର୍ଭସ୍ କରିବାକୁ ଚେଷ୍ଟା କରିଛନ୍ତି ବୋଲି ସେ କହୁଥିଲା। ତାର ହାତ ଗୋଡ଼ ବାନ୍ଧିଥିଲେ ବୋଲି ଯାହା କହୁଛନ୍ତି, ତାର ହାତ ଗୋଡ଼ ହାତ ଗୋଡ଼ କ'ଣ ବାନ୍ଧି ଦେଇଥିଲେ? ମୁଁ କହିଲି ପୁଅ କେମିତି ଆସୁନୁ ସେଦିନଠୁ, କି କେମିତି କବାଡ଼ ଫବାଡ଼ ବାଡ଼ୁନୁ ନା, ମୋ ହାତ ଗୋଡ଼ ବାନ୍ଧି ଦେଇଥିଲେ, ମୁଁ ଭାରି କଷ୍ଟରେ ହାତ ଗୋଡ଼ ଫିଟେଇକି ଲୋକଙ୍କୁ ସାହାଯ୍ୟ ମାଗିଲି ଆଉ କହିଲା। ତାପରେ ମୋତେ ତାଙ୍କୁ ଉଦ୍ଧାର କଲେ କିଏ କିଏ, ମୁଁ ତା ଇଏ ପ୍ରାୟ କେତେ ଜଣ ଥିଲେ ବୋଲି ସେ କହୁଛି? ସେ ତ ତିନି ଜଣ ନା କ'ଣ କହିଲା ମୋତେ, ପଛପଟେ କିଏ ଥିଲା ନଥିଲା ମୁଁ ଆଉ ତାକୁ ପଚାରିନି, ପଦେ ପଦେ କଥା ହେଇଛି ଟିକେ ଅଳ୍ପ ସମୟ। ତାପରେ ପୋଲିସ ଭାଇ ଗାଡ଼ି ଆଣିଲେ, କଲେ ଗାଡ଼ିରେ ବସେଇକି ଆଣିଲେ, ମେଡ଼ିକାଲ ଟେଷ୍ଟ କଲେ, କହିଲେ ରହିଥା ତାକୁ ପଚାରନି, ପିଲାଟା ନର୍ଭସ୍ ହୋଇଯିବ, ଖାଇବୁ ପଚାରିବା ତାକୁ, ଆଉ ସେ ଯାହା ତାପରେ କହିବ ଜଣାପଡ଼ିବ ତା ବୟାନରୁ ଆଉ ଛୋଟ ପିଲା। ଆଚ୍ଛା ଆପଣ ଏଇ ଘଟଣା କ'ଣ ଆଶା କରୁଛନ୍ତି, ଆପଣ କ'ଣ ଭାବୁଛି? ଜାଣିଶୁଣିକି କରିଛି ତା, ସିଏ ଏମିତି କାମ କେବେ ବି, ଆଉ ସିଏ କ'ଣ କେଉଁ ଲୋକ ବି ପୃଥିବୀ ଠାର ଲୋକ ବି କେବେ କରିବା ପାଇଁ ଯେମିତି ଚେଷ୍ଟା ନ କରନ୍ତୁ, ମୋ ପିଲା ବୋଲି ନାହିଁ, କାହା ପିଲା ବୋଲି କାହାରି ପାଇଁ ବି ଏମିତି କାମ କେବେ ନ ହଉ, ଆଉ ଏଇ ଏମିତି କାମ କେହି ବି ନ କରନ୍ତୁ, କି ଏମିତି ଦଣ୍ଡ ଦିଆଯାଉ ଯାହାଫଳରେ କି ଏମିତି କାମ ବି କେହି କରିବା ପାଇଁ ବି ମନରେ ବି ପରିପ୍ରକାଶ କରିପାରିବେନି କି ଭାବି ବି ପାରିବେନି। ଆପଣ ଦେଖିଲେ ଯେଉଁ ଘଟଣାକ୍ରମ ଥିଲା, ଏଥିରେ ନିଶ୍ଚିତ ଭାବରେ ଯାହା ପୋଲିସର ତଦନ୍ତ ପୂର୍ବରୁ ଏବଂ ଯାହା ସନ୍ଦେହ ହେଉଛି ଯେ କେହି ଜଣେ ଜଣାଶୁଣା ଲୋକଙ୍କର, ସ୍ଥାନୀୟ ପ୍ରଭାବଶାଳୀ ଲୋକଙ୍କର ଏଥିରେ ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି, କାରଣ ଯଦି ସମ୍ପୃକ୍ତି ନଥାନ୍ତା ତେବେ ଯେଉଁଭଳି ଭାବରେ ତାଙ୍କୁ ଆଣିକି ଛଡ଼ାଗଲା ଏବଂ ଯେଉଁ ଚିହ୍ନା ପରିଚୟ ଘର ଲୋକ ପୁଣି ଛଡ଼ାଗଲା, ଆପଣ କ'ଣ ଆଶା କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି? ନିଶ୍ଚୟ ସମ୍ପୃକ୍ତି ଅଛି ଏଇ ଏରିଆ ଲୋକଙ୍କର, ନହେଲେ ଏଇ ଗାଁରେ ଏକା ଗାଁ ପିଲାକୁ ନିଖୋଜ କରିକି ବନ୍ଦ କରିକି ରଖାଯାଇପାରିବ ଗୋଟେ ଘରେ ତାଲା ପକେଇକି? ଯେହେତୁ ଏଇ ଏରିଆର କି ଏଇ ଜାଗାର କେତେ ଜଣ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉ, ସମସ୍ତେ ଧରା ପଡ଼ିବା ଦରକାର।